Finally, bhai, Siddhu Kumar bhi turas jaichi. Bhai mane ke New Year party korchi tike tang sa to add korchi. Bosi ke asa munda lagi. Bosi Bhai tike help koryo. Bhai phasi wala tike help koryo. Thik ache aso. Hello, hi, jajanat, mu Sirikushna apanku welcome korchi mo YouTube channel Sirikushna blog ku. So friends, aji ame aschu New Year re Buddha kol mandir bulia ku. Chalantu video ti start kara. Video ti start kara puru apan jodi am channel subscribe kona hati. Subscribe kar di kordo. Tin koy subscribe. Subscribe kar dio. Subscribe. Ha, seida. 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 Rajo, rajo. Subscribe kar dio, bell icon. Na na. Ghanti, ghanti. Aao share bhi karyo, comment bhi karyo. Koy de subscribe karyo. Tolong dia subscribe udah niat dia subscribe kalo sama happy new dia kau jual happy new year happy new year happy new year to out dari korea video di start korea jual jual di calo borta nama budo lo ghatru start korbu masa kita kau yang aja to calo amo saja aja bahar sih hall dia sondo kode au black sondo kode missing ko sondo aja apa no comment rek kau bela out dari korea ini video di start korea jual jual calo be bahar ibu kami budo kalo ghatri budget tiga odi aja sih don New Year Red Bull hoji party dare ya bela am video jadi skip keren sama ane fast last one dekik bela apaan skip kor tuh jadi banyak body aja video jago to fast last one dekik dekik berarti am sok kiki ada aja Sinu Nana Rajiv Asok bela video ta start kerba Hear me out, hear me out.
ଫାଇନାଲ ଆମେ ଏବେ ବାହାରିବୁ ସିଦ୍ଧଗୁମ୍ଫାକୁ ଜଣଟା ଷ୍ଟାର୍ଟ କରିବା ସିଦ୍ଧଗୁମ୍ଫା ଜଣେ ଚାଲ ଆଉ ଡେରି କରିବାନି ସିଦ୍ଧଗୁମ୍ଫା ଲେଟ୍ ହେଇଯିବ ଆସ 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 ଚାଲ ଆସ ଯିବୁ ନା ନାଇଁ ସିଦ୍ଧଗୁମ୍ଫା ମାତ୍ର 2 କିଲୋମିଟର ଉପରୁ ଚାଲ ଦେଖିବା ସିଦ୍ଧଗୁମ୍ଫା ମୁଁ ପିଲାବେଳେ ଆସିଥିଲି ଏବେ ଆଉ ଆସିନି କେମିତି କ'ଣ ରୋଡ଼ ହେଇଛି ଦେଖିବା ଆଉ ରୋଡ୍ ଠିକ୍ ସେ ହେଇନାହିଁ ଏବେ ଆମେ ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛୁ ସିଦ୍ଧଗୁମ୍ଫା ରୁଟ୍ଟା ସେ ଉପରୁ ଗୋଟେ ରୋଡ଼ ଆସିବ ଆଉ କେତେ ଦିନ ପରେ ବୋଧେ ରୋଡ଼ ଯାଇ ହେବ ବାଇକ୍ରେ ବାଇକ୍ରେ ଯିବା ହାରି ସାଙ୍ଗମାନେ ଦେଖିପାରୁଥିବେ ସିଦ୍ଧଗୁମ୍ଫା ରାସ୍ତା ସବୁ ସାଙ୍ଗମାନେ କହିଲେ ଚାଲିପାରିବେନି ତ ଆମେ ବାଇକ୍ ବାହାରୁଛୁ ବାଇକ୍ ମଧ୍ୟ ଯାଉଛି ଦେଖାଯାଉ ବାଇକ୍ଟା ଯାଉଛି ଏଇଟା ବୁଦ୍ଧଖୋଲ ସିଦ୍ଧଗୁମ୍ଫା ରାସ୍ତା ଆମେ ପିଲାବେଳେ ଯାଇଥିଲୁ ଛୋଟ ସମୟରେ ଏବେ ଯାଇନୁ କିନ୍ତୁ 10 ବର୍ଷ ହେଇଯିବ ଦଶ ବାର ବର୍ଷ ତଳେ ଯାଇଥିଲେ ଆଉ ସିଦ୍ଧଗୁମ୍ଫା ଉପରକୁ ଛୋଟ ଥିଲୁ ତ ଚାଲି ପଡ଼ୁଥିଲୁ ଏବେ ଚାଲି ହେଲା ପେଟ ବାହାରି ପଡ଼ିଲାଣି ସତ କଥା ସତ କଥା କହୁଛି ଖାଇଲେ ପେଟ ବାହାରି ପଡ଼ିଲାଣି ସେତେବେଳେ ଏମିତି ୱାଇଡ଼ ରୋଡ଼ ନଥିଲା ନାଇଁ ଜଷ୍ଟ ହୋଟେଲ ଲୋକ ଯିବା ପରିକା ରୋଡ଼ଟା ଥିଲା ଏବେ ଏତେ ୱାଇଡ଼ ହେଇଗଲାଣି ବାଇକ୍ ଯିବା ପାଇଁ ମଧ୍ୟ ହେଉଛି ସେତେବେଳେ ବାଇକ୍ କ'ଣ ଚାଲିଯିବାଟା ହଇରାଣ ହେଉଛି ବାଇକ୍ ପଡ଼ିଥିଲୁ ଛୋଟ ପିଲା ମଧ୍ୟ ଯାଇଛି ମୁଁ ରାସ୍ତାରେ ଜଣେ କହିଲା ସିଙ୍ଗଲ ଯିବ ନହେଲେ ହଇରାଣ ବି ହବ ରିଟର୍ନ ହେଇଯିବ ହେଲେ ଆମ ପଳିଆକୁ ଦେବ ଆମେ ରଖୁନାହାନ୍ତି ଏବେ ସିନା ଏଠି ରଖି ଇଏ କରିଦେଲେ ଆମେ ନହେଲେ ଆରାମରେ ଯାଉଛୁ ଗାଡ଼ି ଗୋଟେ ସ୍ପିଡ୍ ଜମା ମାନେ ଯିବନି ପୁରା ଖତରନାକ ଦେଖିପାରୁଥିବେ ଏଇଠୁ ଆମେ ଯିବୁ ଏବେ ଏଇଠି ପରେ ଭାବୁଛି ଭଲ ରୋଡ଼ ହେଇଯିବ ଟିକେ ରୋଡ଼ କାମ ଚାଲିଛି ଏଇଟା ଆମେ ତ 10-12 ବର୍ଷ ଆଗରୁ ଆସିଥିଲୁ କିଛି ବି ରୋଡ଼ ହେଇନଥିଲା ବଟ୍ ଏବେ ରୋଡ଼ ହେଲାଣି ତ ରୋଡ଼ ପାଇଁ ଗଭର୍ଣ୍ଣମେଣ୍ଟ ସବୁ କାମ ଚଲେଇଛି କନଷ୍ଟ୍ରକ୍ସନ୍ କାମ ଜଷ୍ଟ ମେଣ୍ଟାଲ ମୁରୁମ୍ ପଡ଼ିଛି ମେଣ୍ଟାଲ ମଧ୍ୟ ପଡ଼ିନି ମୁରୁମ୍ ଟିକେ ପଡ଼ିଛି ଆଉ ମାଟିଟା ଟିକେ ଠିକ୍ କରାହେଇଛି ଆଉ ପାହାଡ଼ଟା ଦେଖିପାରୁଛି ପାହାଡ଼ର ଭିଉଟା କେତେ ସୁନ୍ଦର ଦେଖାଯାଉଛି ପାହାଡ଼ରେ ମାତ୍ର ଗଛ ନାହିଁ ଖାଲି ନଟିଙ୍ଗଟା ଏରିଆ ଯାଉଛି ହଳଦିଆ ସଣ୍ଡର ଆଜି ଆଗ ତ ଉଠି ଯାଉଛି ଭାଇ ଫାଷ୍ଟ ବୋଧେ ଏଇଟା ହଳଦିଆ ସଣ୍ଡର ଏଇ ଅଫରୋଡିଂଟା ଆମେ ହଳଦିଆ ସଣ୍ଡର ଆଣିଲାଠୁ ଏତେ ବଡ ଅଫରୋଡିଂ ହେଇନି ଏଇଟା ଆଜି ଫାଷ୍ଟ ଟାଇମ୍ ଅଫରୋଡିଂଟା ଆଉ ମଜା ଆସିଗଲା ମାତ୍ର ଅଫରୋଡ଼ଟା ଦେଖିଲା ଟୋଟାଲ ଉଠିବନି ଏବେ ଭିଉଟା ଦେଖ ଏ ଭିଉଟା ଦୁଇଟା ପାହାଡ଼ ଅଛି ଦେଖିବ ପୁରା ଦେଖାଯାଉଛି ଭାଇମାନେ ରିଟର୍ନ କରିସାରିଲେଣି ଯିବ ବାଇକ୍ ଅଛି ତ ରାସ୍ତା ପୁରା ଦେଖିପାରୁଛି ଆଉ ଯିବା ତାକୁ ଆଣିବୁ ଆମେ ବୁଲି ପଳେଇ ଆସିବା ଛୋଟ ଗୁମ୍ଫାଡି ଭାଇ
ହଳଦିଆ ଷଣ୍ଢ ଖସିଗଲା ହଳଦିଆ ଷଣ୍ଢ ଅବସ୍ଥା ବେଶରି ୟୁଟ୍ୟୁବର ଫସିଲା ଆଜି କୋଉ ଘାଟିରେ ଦୁଇ ଗୁମ୍ବାରେ ୟୁଟ୍ୟୁବର ଫସିଗଲେ ଭାଇ ରେକର୍ଡିଂ କରୁଛୁ ବାବୁ ହଁ ତା ସହ ହେଇଛି ନିଅ ଚାଲୁଛି ପଳେଇ ଏବେ ପଳେଇବୁ କାଇଁ ଯିବୁ ଭାଇ ଛୋଟ ଭାଇଟା ହେଲ୍ପ କରୁଛି ଭାଇ ଟିକେ ହାଏ ହାଏ କରିଦେ ଭାଇ ଫସି ଯାଇଛୁ କଣ କରିବା ତୁ ଓହ୍ଲେ ଦି ତମେ ସିଟ୍ ହେଲିଆ ଭାଇ ଟିକେ ହେଲ୍ପ କରିବ ଭାଇ ଫସିଗଲା ଟିକେ ହେଲ୍ପ କରିବ ଠିକ୍ ଅଛି ଠିକ୍ ଅଛି ଆସ କାଦା ପୂର୍ବରୁ ତମ ଗାଈଟା ପୁରା ଶୁଣ ଗାଈଟା ପଛୁ ଗାଡ଼ ଏ ସାଇଡ୍ ଗାଡ଼ ଏଖାନେ ମାଟି ଟିକେ ତମ ପଛ ଟିକେ ହାତ ସପୋର୍ଟ ଦେଲେ ସେ ପଛୁ ନହେଲେ ଖସି ବି ପଳେଇଗଲେ ସରଳ କଥା ପଛୁ ନେଇଯା ନା ଟିକେ ହଳଦିଆ ଷଣ୍ଢ ଫସିଗଲା ଆଜି ହେଲା ଫାର୍ଷ୍ଟ ଟାଇମ୍ ପଛୁ ପୁରା ଖସଉନୁ ପୁରା ପଛୁ ଖସା ପୁରା ଖସେ ରୋଡକୁ ଦେ ଆସିନୁ ପୁରା ଆରେ ପୁରା ପୁରା ବାହାର କାଢ ପୁରା ବାହାର କାଢ ଭାଇ ପୁରା ତଳକୁ ନେଇଯାଉ ପୁରା ତଳୁ କାଢୁନ ପୁରା ତଳୁ କାଢେ ଯିବ ଯିବ ଭାଇ ଟିକେ ତମେ ସିଧାରେ ଆସିବ ଯିବ ଏପଟେ ଆମେ ସେ ରଙ୍ଗ ରୁଟ୍ ଟିକେ ପଳେଇଲୁ ହେଲା ତମେ ଏଇ ରୁଟ୍ ଚାଲ ଠିକ୍ ଚାଲିବ ଭାଇ ସ୍ପିଡ୍ ସ୍ପିଡ୍ ଜୋରସେ ଆଉ ରହିଯିବ ସେ ଫସିଗଲା ଆଦୌ ପୁରା ଚକା ଚକା ଫସିଗଲା ହଳଦିଆ ଷଣ୍ଢ ଫସିଥିଲା ଏଇଟା ରେଡ୍ ଷଣ୍ଢଟା ରେଡ୍ ଷଣ୍ଢଟା ବି ଫସିଗଲା ହେଲା କାଇଁ ଏତେ ଷ୍ଟାର୍ଟ କରି ଯାଇପାରୁନୁ କାଇଁ ଗଲୁ ବସିକି ଡର ଆସିନୁ ସିଏ ଯାଉ ଗଲୁ ତାପରେ ତୁ ଯୁ ହାଲକା ଗାଡି ନା ହଁ ଚାଲ ଚାଲ କାଇଁ ଷ୍ଟାଣ୍ଡ ମାରି ଚାଲ ସେ ଖାଲୁକୁ ଯିବୁନୁ ମଝି ଚାଲ ହଁ ଚାଲ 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 ହଳଦିଆ ଷଣ୍ଡ ଚାଲିଲା ଥ୍ୟାଙ୍କ ୟୁ ଭାଇ ହାପି ନିୟର ହାପି ନିୟର YouTube happy new year happy new year all of you happy new year happy new year bhai sanga mane holda sanda phasi jaithila ede finally amro kete sanga bheti gale to bahut help kole to am holda sanda bahari parla ebe bartan ebe bahari bu siddhi gumpa ku buddha kolor e bhai mane bi phasi jaithila amro ote red sanda andile nalya sanda ta hai kor de bhai happy new year happy new year ତ ବହୁତ ବଢିଆ ଲାଗିଲା ବି କାଟିକି ଆସିଗଲେ ନାଇଁ ପଛରେ ଆସିବ ଆମେ ଏଲୁନ ଗୋଟେ ଫାଇନାଲି ଆମେ ଆସିଗଲୁ ବୋଧେ ଡେଷ୍ଟିନେସନ ସିଦ୍ଧିଗୁମ୍ପ ଆସିଗଲୁ ଫାଇନାଲି ହାଲ ଖରାପରେ ଆସିବେ ହଳଦିଆ ଷଣ୍ଢ ହଳଦିଆ ଷଣ୍ଢର ହାଲତ ଖରାପ ହେଇଗଲା ପୁରା
ରେଡ୍ ନାଲିଆ ସଣ୍ଡଟା ଭଲ ଅଛି ସଣ୍ଡ ଆରମ୍ଭ କରୁ ହଁ ଭାଇଙ୍କ ନାଲିଆ ସଣ୍ଡଟା ଆମେ ୟେଲୋ ସଣ୍ଡଟାକୁ ଏକ୍ସଚେଞ୍ଜ କରିଦେବା ଆରମ୍ଭ କରୁ ଟିକେ ଖତରନାକ ପୁରା ହେଇଗଲା ହଉ ଚାଲ ଫାଇନାଲ ଆମେ ତ ପହଞ୍ଚିଗଲେ ସିଦ୍ଧିଗୁମ୍ଫାରେ ତ ଦେଖିବା ଏବେ ରୋଡ୍ ରୋଡ୍ ତ ନାହିଁ ବୋଧେ ଚାଲିଯିବା ଫାଇନାଲି ହଳଦିଆ ଛଣ୍ଡ ରଖାଗଲା ତ ଏବେ ପୁରା ପଦ୍ମଚରଣ ଯିବା ହେଲା ଦେଖିପାରୁଛି କେତେ ଖତରନାକ କ'ଣ ସେ ଆସିନି ଠିକ୍ କରିଛି ନାଇଁ ହଇରାଣ ହେଇଥିଲା ପୁରା ହାଲତ ଖରାପ ହେଇଗଲା ଆଉ ଦୁଇ ମିନିଟ୍ ଭାଇ କୋଉଠୁ ଆସିଥିଲେ ବେଲଠାରୁ ଏବେ ଜଷ୍ଟ ପହଞ୍ଚିଲୁ ବୋଧେ ସନ୍ଧ୍ୟା ହେଲାଣି ହଁ ଭଞ୍ଜନଗର ଠିକ୍ ଅଛି ବଢ଼ିଆ ଜାଗା ଆମେ ଭଞ୍ଜନଗର ଟୁର୍ କରିଦେଲୁ ଆମର ପାଖ ତ ଏଇଠି ପଳେଇ ଆସିଲୁ ଲେଟ୍ରେ ଆମେ ବାହାରିଲୁ ଦୁଇଟା ହେଲେ ବୁଦ୍ଧ କଲ ସିଦ୍ଧିଗୁମ୍ଫାକୁ ଯିବା ଚାଲ ଚାଲ ଭାଇ ଆଖିରେ ଚାଲ ଦୁଇ କିଲୋ ଅଧିକ ହଁ ପହଞ୍ଚି ଗଲେ ସିଦ୍ଧି ଗୁମ୍ଫା ପାଖାପାଖି ହେଲା ଭାଇରେ ଖତରନାକ ରୋଡ୍ କେଦିନ ଏମ୍ ଥିଲା ମଧ୍ୟ ଯିବା ଖସିଲି ତୁ ଟିକେ କ୍ୟାମେରା ହ୍ୟାଣ୍ଡେଲ କର ବାଡ଼ିଟା ମାତ୍ର ଭଲ ଷ୍ଟ୍ରଙ୍ଗ ଅଛି ଆଉ ଟିକେ ମୋଟା ଭାଇଟେଲ ଧରିଥା ଆଉ କ'ଣ ଭାଇ କହିଲେ ଠିକ୍ ଅଛି ପାହାଡ଼ ଚଢ଼ିବ ବାଡ଼ି ଧରି ଚଢ଼ିବ ଏଇଟା ସିନା ଷ୍ଟ୍ରଙ୍ଗ ନାଇଁ ଭୁଲି କିଛି ତାକୁ ହେଲା ଆଉ ଟିକେ ଚଲେଇ ଦିଅ ଆଇଛି ଛୋଟ ଛୁଆଟା କେମିତି ଲାଗୁଛି କେମିତି ଲାଗୁଛି ପଥର ଦେଖିକି ଆସ ଓଲିଓ କେମିତି ଓଲିଓ କେମିତି ବାଡ଼ି ଗୋଟେ ଧରିକି ନ ନାଇଁ ତ ଉପରେ ବସିକି ଏବେ ହାଲିଆଟା ମାରିବ ସେ ଯେଉଁ ମଜା ଆଇବ ଆଉ କେଉଁଠି ମିଳିବନି ଏ ଉପରେ ଯେଉଁ ବସିକି ଏବେ ହାଲିଆଟା ମାରିବ ସିଏ ଆଉ ତଳକୁ ଗଲା ସେ ନଥିବ ରାସ୍ତା ଅଛି ତ ଭିତରେ ହେଉଛି ରାସ୍ତାଟା ଏବେ ଦେଖିବା ଆମେ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖାଇବୁ ରୁହନ୍ତୁ ଭିଡ଼ିଓ ଦେଖିଥାନ୍ତୁ ସ୍କିପ୍ କରନ୍ତୁନି ଆମେ 10-12 ବର୍ଷ ତଳେ ଆସୁଥିଲୁ ସେପଟେ ଆସୁଥିଲୁ ଏବେ ବନ୍ଦ ହେଇଯାଇଥିଲୁ ମୁଣ୍ଡା ହେଲେ ଗୋଟେ ଅଲଗା ଟାଇପ୍ ଲାଗିଲାଣି ମସ୍ତ ହେଇଛି
দেখি পারে রাস্তা কেমন সো যেবে আসবে কেয়ারফুলি আসবে লাইট র সুবিধা নাই এটি লোক ছটা পর্যন্ত আসবে সিদ্ধ গুম্ফা ইয়ে হচ্ছে সিদ্ধেশ্বরী ইয়ে হচ্ছে জগন্নাথর কল্ক অবতার এ দুজন এই ভিতরে যে ঋষি মুনিয়ানে এই দুজন রাখি যে সিদ্ধ সাধনা করুলে তাঁকরি জায়গা এটা সিদ্ধ গুম্ফা এথিপাই সিদ্ধ গুম্ফা না দেখি হ্যাঁ এথিপাই তার না সিদ্ধ ইয়ে সিদ্ধেশ্বরী সিদ্ধেশ্বরী হ্যাঁ আঙ্কু দুজন রাখি যে সিদ্ধ সাধনা করে সান থিলে তাঁকরি জায়গা এটা সিদ্ধ গুম্ফা না সাং মানে দেখিপারুথে আমি সার সহ কথা হয়ে জানিলে কেমিতি কোণ এটা হিস্ট্রি অছি তো আপনার মধ্যে নিহতি ভাবে সিদ্ধগুম্ফা আসন্তু বুদ্ধকল আসবে বুগুড়া মাত্র তিন কিলোমিটার হচ্ছে বুদ্ধকল বুদ্ধকল মন্দিরর মাত্র দুই কিলোমিটার সিদ্ধগুম্ফা বহুত বড়িয়া রাস্তা এবে টিকে রাস্তায় পছন্দ আর কিছু দিন মধ্যে রাস্তা মধ্যে ক্লিয়ার হয়ে যাবে এবে আপনার মানে যদি বাইক আসুন বাইক আসবে ঠিক আছে তো নহলে আপনার চালি আসবেন বহুত বড়িয়া জায়গা নিহতি ভাবে আসুন বুদ্ধকল বুদ্ধকল সিদ্ধগুম্ফাকে নিহতি ভাবে আসুন আজ্ঞা এ ভিতরে যে গুম্ফার রাস্তা অছে যে রাস্তা অছে না জীবন বর্ষাল পথর দবি যাই হ্যাঁ ঠিক আছে এবে আমি যিবুনু পরে কেবে আসলে যিবু তো আমার ভিডিও যদি আপনার সাবস্ক্রাইব করেন তলে থাকা সাবস্ক্রাইব বটন নিয়ে দিও সাবস্ক্রাইব করুন দেখিবা গুম্ফা ভিতর দিয়ে যিবা চালছিনু ভাই কো ইউটিউব শ্রীকৃষ্ণ ব্লগ দেখিবা কত বড় যাই হচ্ছে গুম্ফা ভিতর ভাই লম্বা যদি এটি আসিনি বল রে মই বুড় ওয়ার্নিং দে শুনু তু ফাস্ট দে রিং রিং ভাই মিথ্যা তো বাজু চল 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 ভাই ওয়ার্নিং দে দে যে বড় লম্বা হইতে হল ভুল রে লাইওনি ভাই ক্যামেরা টি ধরবো মুন্ডি দিবি সেটি ধীরে ধীরে রেকর্ডিং নিয়ে করো ভাই ধানা ভিডিও সহ যোড়ি রুহতু আমি আপনার দেখাই দেবু কন কন এনজয়মেন্ট চালিছি চাল এ গুম্ফা সিনু গলা আগে তো হ্যাঁ তো ফোন দাও হ্যাঁ তো
ଫାଇନାଲି ଭାଇ ସିଦ୍ଧୁ କୁମାର ଭିତରୁ ଆସିଯାଇଛି ଭାଇ ମାନେ କେ କେ ନ୍ୟୁ ଇୟର ପାର୍ଟି କରୁଛି ଟିକେ ତାଙ୍କ ସହିତ ଏଡ୍ କରି ଦିଅ ଚାଲନ୍ ଟିକେ ହାଇ କରିଦିଅ ହାଇଟି ଆମେ ଆଜି ନ୍ୟୁ ଇୟର ରେ ଆସିଛୁ ସିଦ୍ଧୁ ଗୁମ୍ଫାକୁ ବହୁତ ବଢିଆ ଏନ୍ଜୟ କଲୁ ଦେଖିପାରୁଥିବେ ଗୁମ୍ଫାଟା ସେ ଆଗରୁ ସରିଯାଇଛି ଭାଇ ରାସ୍ତା ପୁରା ବ୍ଲକ ଅଛି ହେଲା ଠିକ ଅଛି ଯିବା ସିନୁ ତୋ ଭାଇ ଏନ୍ଜୟ କର ନା ଯିବ ହଉ ଠିକ ଅଛି ଭାଇ ଟିକେ ଆସିନ ତ ଆମେ ରିଟର୍ନ ହଉଛୁ ଟିକେ ଭାଇ ରିଟର୍ନ ହଉଛି ଟିକେ ତମେ ଦୁଇ ମିନିଟ ସମ୍ଭାଳ ଆମେ ତିନି ମିନିଟ ପଳେଇଲୁ ବଢିଆ କହିଲୁ ଭାଇ ଡାଇଲଗଟା ଶ୍ରୀକୃଷ୍ଣ ବ୍ଲକ ପେନ ଖତ ପୁରା ହଁ ଏଇଟା ରିଟର୍ନ ଭାଇ କି ଆସୁନି ଏପଟେ ଚାଲ ଚାଲ ଯିବା ଭାଇ ହାପିନର ହାପିନର ଆସ ଆସ ତ ବୁଲେଇ ପଳେଇ ଏପଟେ ବୁଲେଇ ପଳେଇ ଆସିଆ ଭାଇ କେତେ ଗହଳି ଅଛି ଭିତରେ ଦେଖ ଗୁମ୍ଫା ଭିତରେ ଫାଇନାଲି ଆଜି ବହୁତ ଏନ୍ଜୟ ହେଲା ହେଲା ବହୁତ ମଜା ଆସିଗଲା ସାଙ୍ଗ ମାନେ ଖୁସି ଲାଗିଲା ବହୁତ ମଜା ଆସିଲା ଭାଇ ଆମର ଫାଇନାଲି ସାଙ୍ଗମାନେ ସିଦ୍ଧି ଗୁମ୍ଫା ବୁଲା ସରିଲା ଏବେ ବାହାରକୁ ଲେଟ୍ ମଧ୍ୟ ହେଇଗଲାଣି ଆପଣ ଦେଖିପାରୁଥିବେ ଗୁମ୍ଫାଟା ଆପଣ ଯଦି ବୁଗୁଡ଼ା ଅଛନ୍ତି ବୁଗୁଡ଼ାରୁ ମାତ୍ର 3 କିଲୋମିଟର ହେଉଛି ବୁଦ୍ଧଗଲ ବୁଦ୍ଧଗଲରୁ 2 କିଲୋମିଟର ଆପଣ ଆସିବେ ଏବେ ରୋଡ଼ ଟିକେ ଖରାପ ଅଛି ଦେନ୍ ଆଉ କିଛି ଦିନ ପରେ ବହୁତ ବଢିଆ ହେଇଯିବ ଆପଣ ନିହାତି ଆସିବେ ସିଦ୍ଧି ଗୁମ୍ଫା ଭିତରେ ଟିକେ ଗଲେ ହାଲତ ଖରାପ ହେଇଯିବ ହେଲା ଆମ ପରିକା ତ ଆଉ ଡେରି କରନ୍ତି ସାଙ୍ଗମାନେ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା ନେକ୍ସଟ ଭିଡ଼ିଓ ପୁଣି ଦେଖାହେବା ରହୁଛି ଜୟ ଜଗନ୍ନାଥ ଆମେ ଭାଇମାନଙ୍କ ସହ ଭେଟିଲୁ ସିଦ୍ଧି ଗୁମ୍ଫାରେ ବହୁତ ବଢିଆ ଭାଇ ଯାହା କଥାବାର୍ତ୍ତା ହେଲେ ତ ଭାଇ କେଉଁଠୁ କେମିତି ଆସିଥିଲି କହିବେ ବଡ଼ଗଡ଼ ଗାଙ୍ଗପୁରରୁ ଆସିଥିଲୁ ଆସ୍କା ଦେଇକି ଆସୁଛୁ ଆମେ କେମିତି ଲାଗିଲା ବୁଦ୍ଧଗଲ ବହୁତ ବଢିଆ ଆଗରୁ ଆସିଥିଲେ ନା ପ୍ରଥମ ଥର ଆସିଥିଲେ ବହୁତ ଭଲ ଲାଗିଲା ବହୁତ ବଢିଆ ବାଇକ୍ରେ ଆସୁଛ ନା ଚାଲିକି ଚାଲି ଆସୁଛୁ ବହୁତ ଏନ୍ଜୟ କରିଥିଲି ଭାଇମାନେ ତ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବାକୁ କହିଦେବ ଶ୍ରୀକୃଷ୍ଣ ବ୍ଲଗ୍ ହେଲା ଆପଣ ସବସ୍କ୍ରାଇବ୍ କରିଦେବେ ହେଲା ନାଲି ବଟନ୍ ହେଲା ତଳେ ଯେ ନାଲି ବଟନ୍ ଅଛି କ୍ଲିକ୍ କରିଦେବେ ହେଲା ଚାଲ ବାହାରିବା ଆମେ ହଳଦିଆ ସଣ୍ଡା ବାହାରିଲା ଏବେ ଗଲାରେ ତ ଫସିଥିଲା ଏବେ ସିନା ଫସିବାନି ଯେମିତି ହେଲା ହଳଦିଆ ସଣ୍ଡା ଚାଲ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓ ରହୁଛୁ ଆଇସ୍କ୍ରିମ୍ ଆସିଲେ ଆଇସ୍କ୍ରିମ୍ ଗୋଟେ ଖାଇବା ଫୋନ୍ କ୍ୟାମେରା କରିଦେ ଖାଇଦେବା ଫୋନ୍ କ'ଣ କରିବି ଫୋନ୍ କ'ଣ କରିଦେ ଖାଇଦେବା ତମେ ଖାଉ ନା କଣ କରା ପୁରା ହ୍ୟାଣ୍ଡମେଡ଼୍ଟା ହେଲା ପୁରା ହାତରେ ବନାଇଛି ଏଇଟା ଘରେ ରାତି ସାରା ରଖିଲା ବନେଇଛି କଥା ମୋର ପାଣି ହେଇଗଲା ଭାଇ ସିଦ୍ଧି ଗୁମ୍ଫାରେ ଆସିଲୁ ଆସିଲା ପରେ ଥଣ୍ଡାଟା ଖାଇ ଦେଇଛୁ ହେଲା ଡୁଙ୍ଗୁରୁ ଆଜ୍ଞା କହିଥିଲେ ତୁ ଖାଉ ଡୁଙ୍ଗୁରୁ ଆଜ୍ଞା କହିଥିଲେ ଖାଲି ହେଇଗଲା ଆଇସ୍କ୍ରିମ୍ ଟିକେ ଖାଇବ ଖାଇଲେ ଜଟିଲ
Hey, wow.